କବି ଓ କବିତା ପୃଷ୍ଠାରୁ କବିତା ତମେ ବୁଢ଼ା ହେଇନ ବାପା। ଅନ୍ଧାରର ଛାତି ଚିରି ନିଜ ବାଟ ବିଛେଇଥିବା ପାଦ ହଳକ ଏବେ ଅନ୍ଧାରକୁ ଡରି ଘରକୁ ଫେରିଆସୁଛି ପାଦକୁ ସୁରକ୍ଷିତ ରଖି। ଦୁନିଆ ବ୍ରହ୍ମାଣ୍ଡର ସ୍ୱପ୍ନ ଦେଖେଇଥିବା ଆଖି ଏବେ ଚଷମାକୁ ପୋଛି ପୋଛି ଅଗଣା ଖରାରେ ଔଷଧର ଜନ୍ମ ମୃତ୍ୟୁର ଅବଧି ଖୋଜୁଛି। ଭୂତ ଭବିଷ୍ୟ ଦେଖେଇଥିବା ଦୂରଦୃଷ୍ଟି ଏବେ ଈଶ୍ୱରଙ୍କୁ ଟେକି ଦେଇଛି ଜୀବନ ମାଳିକା। ମହଣେ ବୋଝ ବୋହିବାର କର୍ତ୍ତବ୍ୟର କାନ୍ଧ ଏବେ କାନ୍ଧ ଲୋଡ଼ୁଛି ହାତ ରଖି ଚାଲିବାକୁ। ଦାମ୍ଭିକତାର ବରଗଛର ଦମ୍ଭ ସବୁ ଓହଳ ହେଇ ନଇଁ ପଡ଼ିଛି ମାଟିକୁ। ସମୟର ଭାର ଓଜନିଆ ହେଉଛି ଦିନୁ ଦିନ। ମେଘନାଦ ପାଚେରୀ ପରି ଶକ୍ତ ଘରର ଛାତ କାନ୍ଥ ଥିଲେ ସେ, ଆଜି ଛିଡ଼ି ପଡ଼ୁଛନ୍ତି ବିବଶତାରେ। ତୁମର ଏ ବିବଶପଣର କାରୁଣ୍ୟତା, ଖସି ପଡ଼ୁଥିବା ଅସହାୟତା ଦେଖି ହୁଏନି ବାପା। ବିଶ୍ୱାସ ବି ହୁଏନି ଆଖିକୁ। କେବେ ହାରି ନଥିବା ଲୌହ ପୁରୁଷ ଆଜି ପରାସ୍ତ ସୈନିକ ପରି ଜାକିଜୁକି ହୋଇ ଶୋଇଛନ୍ତି ନିଜର ଶକ୍ତି ସାମର୍ଥ୍ୟକୁ ଶଯ୍ୟା କରି। ତୁମ ଜୀବନ କାଳ ବର୍ଷ ମାସ ଦିନ ଖର୍ଚ୍ଚ କରିଦେଇଛ ଆମ ପାଇଁ। ତୁମ ଅର୍ଜନ ସାଧନ ସପନ ବ୍ୟୟ ହୋଇଯାଇଛି ଆମ ପାଇଁ। ଏବେ ଅସୁଲ କରିବାର ବେଳା, ହେଲେ ମୁହଁ ଖୋଲି ମାଗିନ ତ କିଛି। ସ୍ୱାଭିମାନରେ ଜୀଇଁବାର ଇଚ୍ଛା ଆମ ମୁହଁ ଦେଖି ବୁଝି ଯାଉଥିଲ। ଆମର ଇଚ୍ଛା ଅନିଚ୍ଛା, ଚାହିଁବା ନ ଚାହିଁବା। ଆମେ କାହିଁ ବୁଝିପାରୁନି ତୁମର ଇଚ୍ଛା, ଚାହିଁବା, ପସନ୍ଦ। ତୁମକୁ ସତରେ ବୁଝି ହୁଏନି ବାପା। ମୁହଁ ଖୋଲି ଖାଲି ଏତିକି ମାଗିଛ ସମୟ, ଆମ ଜୀବନରୁ କିଛି ସମୟ। ଉଧାରିରେ ମାଗିଛ, ଲୋଡ଼ିଛ। ତାକୁ ବି ଆମେ ଦେଇପାରିନୁ ଖୋଲା ମନରେ। ବ୍ୟସ୍ତତା, ଟେନସନ୍, କାମର ଚାପ ଏମିତି କେତେ ବାହାନାକୁ ଆମର ତମେ ସ୍ୱୀକାର କରିନିଅ ମହାନପଣରେ। ପିଠି ଆଉଁସି ଦେଇ କୃଷ୍ଣଙ୍କ ପରି କୁହ, ଏ ସମୟ ରହିବ ନାହିଁ, ସବୁ ଠିକ୍ ହେଇଯିବ, ଚିନ୍ତା କରନା। ତୁମର ଏଇ ପଦକ କଥା ଏବେ ବି ମତେ ଦମ୍ଭ ଦିଏ, ସାହସ ଦିଏ। ତୁମେ ସତରେ ଏବେ ବି ସେଇ ବାପା ହେଇ ରହିଛ। ଶକ୍ତି ସାମର୍ଥ୍ୟ ଖାଲି ବୁଢ଼ା ହେଇଯାଉଛି, ତମେ ବୁଢ଼ା ହେଇନ। ଶକ୍ତି ସାମର୍ଥ୍ୟ ଖାଲି ବୁଢ଼ା ହେଇଯାଉଛି, ତମେ ବୁଢ଼ା ହେଇନ।